ସବୁବେଳେ ଆଜ୍ଞା ଦେଖ ଆରମ୍ଭରୁ ମୁଁ କହିଥିଲି କି ଘର ମ୍ୟାଟର ପର୍ସନାଲ ମ୍ୟାଟର ମୁଁ କେବେ ବି ବାହାରେ କେଉଁଠି କାହାକୁ କହିବାକୁ ଚାହୁଁନି ମୋତେ ଭଲ ଲାଗୁନି ବଟ୍ ଷ୍ଟିଲ୍ ମୁଁ ବାଧ୍ୟ ହେଉଛି କେତେଟା ଜିନିଷ କହିବା ପାଇଁ ଆଇ ୱାଣ୍ଟ ଟୁ ଅଲ୍ ଦୋ ଆଇ ୱାଣ୍ଟ ଟୁ କିପ୍ ଏଭ୍ରିଥିଙ୍ଗ ଲିମିଟେଡ୍ ୱିଦିନ୍ ମାଇ ଫ୍ୟାମିଲି କି SDCM କୋର୍ଟରେ ଡିଭୋର୍ସ କେସ୍ ପ୍ରଥମ ଦିଲ୍ଲୀରେ ମୁଁ ଫାଇଲ୍ କରିଥିଲି ଏବଂ ମୋ ପରେ ଯେଉଁ ଦୁଇଟି କେସ୍ ସେ ମୋ ବିରୁଦ୍ଧରେ ଫାଇଲ୍ କଲେ ଗୋଟେ ଅନୁକୂଲ ଫ୍ୟାମିଲି କୋର୍ଟରେ ସେ ଫାଇଲ୍ କଲେ ରାଇଟ୍ ଟୁ ରେଜିଷ୍ଟ୍ରେସନ୍ ପାଇଁକି ମୋ ସାଙ୍ଗରେ ସେ ରହିବା ପାଇଁ ଚାହୁଁଛନ୍ତି ଗୋଟେ ଜାଗାରେ କହିଲେ ଏବଂ ଆଉ ଗୋଟେ ଜାଗାରେ ସେ କେସ୍ ଫାଇଲ୍ କଲେ କି ମୁଁ ତାଙ୍କୁ ଅତ୍ୟାଚାର କରୁଛି ତାଙ୍କୁ ମାରୁଛି ଯାହା ବି କରୁଛି ତ ତାଙ୍କୁ ମାନେ ମୁଁ ଏତିକି ଟଙ୍କା ଦିଏ ଏତିକି କୋଟି ଟଙ୍କା ଆଉ ଇଏ କରେ ତାପରେ ମୋତେ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ଠିକ୍ ଅଛି ସେ ତାଙ୍କର ସେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ମୋର ସେଥିରେ କିଛି କହିବାର ନାହିଁ ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ କିନ୍ତୁ ମୁଁ ରିପ୍ଲାଏ ତାଙ୍କରି ସବୁ ପିଟିସନ୍ ମୁଁ ରିପ୍ଲାଏ ବାରମ୍ବାର ଫାଇଲ୍ କଲିଣି ଥରେ ଫାଇଲ୍ କଲୁ ରିପ୍ଲାଏ ଡେ ୱାନ୍ରୁ ଆମେ କଲୁ ଆମେ କେବେ କୌଣସି ଡେଟ୍କୁ ମୁଁ ମିସ୍ କରିନି ଡିସଅନର୍ କରିନି ରିପ୍ଲାଏ ଫାଇଲ୍ କଲୁ ତାପରେ ବି ସେ ତାକୁ ଆଉ କିଛି ଆମେଣ୍ଡମେଣ୍ଟସ୍ ପୁଣି ଆଣିଲେ ତାଙ୍କର ପିଟିସନ୍ରେ ତାପରେ ବି ମୁଁ ରିପ୍ଲାଏ ପୁଣି ଦେଲି ଏବଂ ତା ସତ୍ତ୍ୱେ ବି ସେ ରିପ୍ଲାଏ ରିସିଭ୍ କରିବା ପାଇଁ ବି କେହି ଆସୁନାହାନ୍ତି ତାଙ୍କ ତରଫରୁ ଚାରିଥର ଲେଖିକି ଦେଇସାରିଲିଣି ଗତ ଜାନୁଆରୀ ମାସରେ ଲେଖିକି ଦେଇଥିଲି କି ମିଡିଏସନ୍ କ୍ଲୋଜ୍ କରାଯାଉ କାରଣ ତା'ର କୌଣସି ଫଳାଫଳ ବାହାରିବାର ନାହିଁ ସୁପ୍ରିମକୋର୍ଟରେ ଯେତେବେଳେ ଫେଲ୍ ହୋଇଛି କ୍ଲୋଜ୍ ହୋଇଛି ଏଠି କ'ଣ ହେବ ଏଇଟା ରିକ୍ୱେଷ୍ଟ କରିଥିଲି ମୁଁ ତାପରେ ମୁଁ 8 June ବି ଗୋଟେ ଲେଖିଲି 23 June ଗତକାଲି ବି ମୁଁ ଆସିଥିଲି ଗତକାଲି ବି ଗୋଟେ ଲିଖିତ ଦେଇଛି ଆଜି ବି ଡେଟ୍ ଥିଲା ମୁଁ ଆଜି ବି ଆସିଛି ଆଜି ବି ଲେଖିକି ଲିଖିତ ଆକାରରେ ମୁଁ ଦେଇଛି ଦେଖନ୍ତୁ ଆଜ୍ଞା ଘର କଥା କ'ଣଟି କହିବି ମୁଁ ଚାହୁଁଛି ଘର କଥା ଘର ଭିତରେ ରହୁ ବୋଲି କିନ୍ତୁ ସେ ଯଦି ଚାହୁଁଛନ୍ତି ଯଦି ଏଇଟା ଗୋଟେ ସମାଧାନ ଯଥାଶୀଘ୍ର ହେବା ଦରକାର ସେଇଟା ଆପଣମାନେ ବିଚାର କରିବେ କ'ଣ ହେବା ଉଚିତ ଯେଉଁ ମଣିଷକୁ ବହୁତ ସମୟ ମିଳୁଛି ସୋସିଆଲ ମିଡ଼ିଆରେ ବିଭିନ୍ନ କଥା ପୋଷ୍ଟ କରିବା ପାଇଁ ବିଭିନ୍ନ ଫଟୋ ଭିଡ଼ିଓ ବିଭିନ୍ନ କାର୍ଯ୍ୟକ୍ରମର ଫଟୋ ପୋଷ୍ଟ କରିବା ପାଇଁ କ'ଣ ତାଙ୍କ ପାଖରେ ଗୋଟେ 5 minuteର ସମୟ ମିଳୁନି କୋର୍ଟ ଆସିକି ତାଙ୍କର ହିଁ କେସ୍ ତ ତାଙ୍କର ସମୟ ମିଳୁନି ଆସିକି ଏଠି ଗୋଟେ ରିସିଭ୍ କରିବା ବା ମିଡ଼ିଏସନ୍ ଆଟେଣ୍ଡ କରିବା